ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କୁ ପୂର୍ବରୁ ଗୋଟେ କିଛି ବାତ୍ୟା ବିଷୟରେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିଥିଲି। ପୁଣି ଗୋଟେ ନୂଆ ଭିଡ଼ିଓ ଆଣିଛି ଆପଣଙ୍କ ପାଇଁ। ଓଡ଼ିଶା ପ୍ରତି ଆମର କ'ଣ କେତେ କ୍ଷୟକ୍ଷତି ହେବ କି କିଛି କ'ଣ କିଛି ଅଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇ ଦେଉଛି। ଫ୍ରେଣ୍ଡସ୍, ଓଡ଼ିଶାରେ ଆହୁରି 48 ଘଣ୍ଟା ବର୍ଷାର ସମ୍ଭାବନା ରହିଛି। ଏପରିକି 9ଟି ଜିଲ୍ଲାକୁ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହିଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ଭୁବନେଶ୍ୱର କଥା କହିବା। ରାଜ୍ୟରେ ବର୍ଷା ଆହୁରି 48 ଘଣ୍ଟା ଲାଗି ରହିବ। କିନ୍ତୁ ଦକ୍ଷିଣ ଓଡ଼ିଶା, ଆନ୍ଧ୍ର ଉପକୂଳରେ ଏହି ଲଘୁଚାପ ସୃଷ୍ଟି ହୋଇଛି। ଓଡ଼ିଶାର ଉପରେ ଟ୍ରାପ୍ ଲାଇନ୍ ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। କିନ୍ତୁ ଲଗାଣ ବର୍ଷା ନେଇ ସ୍ୱତନ୍ତ୍ର ରିଲିଫ୍ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। 2ଟି ବ୍ଲକରେ 200 ଏମ୍ ଅଧିକରୁ ବର୍ଷା ହୋଇପାରେ। 46ଟି ବ୍ଲକରେ 100 ଏମ୍ରୁ ଅଧିକ ବର୍ଷା ହୋଇପାରେ। 100 ଏମ୍ ମାନେ 100 ମିଟରରୁ ଅଧିକା ବର୍ଷା ହୋଇପାରେ। କୃଷ୍ଣପ୍ରସାଦ ବ୍ଲକରେ ସର୍ବାଧିକ 249 ଏମ୍ ବର୍ଷା ହୋଇଛି। ରାଜ୍ୟର ବନ୍ୟା ପରିସ୍ଥିତି ନାହିଁ, କେଉଁଠି ପାଣିପାଗ ଜମି ରହିନାହିଁ ବୋଲି ସ୍ୱତନ୍ତ୍ର ରିଲିଫ୍ କମିଶନର ସୂଚନା ଦେଇଛନ୍ତି। ବିଏମ୍ସି 36ଟି ସ୍ଥାନକୁ ଅଧିକାରୀମାନଙ୍କୁ ପଠାଯାଇଛି। କଟକରେ ଅଳ୍ପ କିଛି ସ୍ଥାନରେ ପାଣି ଜମି ରହିବ ସମସ୍ୟା ଉପୁଜୁଛି। ଏଥିପାଇଁ ସମସ୍ୟା ପ୍ରକାରର ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି ବୋଲି ସ୍ୱତନ୍ତ୍ର ରିଲିଫ୍ କମିଶନର ମଧ୍ୟ ସୂଚନା ଦିଆଯାଇଛି। ଏପରିକି ବର୍ଷାର ସମ୍ଭାବନା ସରିବା ପରେ କ୍ଷୟକ୍ଷତି ନେଇ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯିବ। 6ଟି ଜିଲ୍ଲା ସ୍କୁଲ ବନ୍ଦ ହୋଇଛି ବୋଲି ସେ ସୂଚନା ଦେଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସୁନ୍ଦରଗଡ଼, ସେଗୁଡ଼ିକର ମୁଁ ନାଁ କହିଦେଉଛି, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, କେନ୍ଦୁଝର, ସମ୍ବଲପୁର, ଏହିପରି 5ଟି ଜିଲ୍ଲାକୁ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 9ଟି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। 9ଟି ଜିଲ୍ଲା ଗୁଡ଼ିକୁ ନାଁ କହିଦେଉଛି, ସୋନପୁର, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ମୟୂରଭଞ୍ଜ, ଅନୁଗୁଳ। ଏହିପରି 9ଟି ଜିଲ୍ଲାକୁ ଆହୁରି ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଗତ 24 ଘଣ୍ଟା ମଧ୍ୟରେ ପୁରୀରେ 166.5 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେହିପରି ଭୁବନେଶ୍ୱରରେ 100.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। 12 ଘଣ୍ଟା ପାଇଁ ସମୁଦ୍ର ମଧ୍ୟକୁ ନ ଯିବାକୁ ମଧ୍ୟ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ଫ୍ରେଣ୍ଡସ୍, ଏଇଭଳି ସରକାର ନୂଆ ନୂଆ ନିୟମ, ବର୍ଷା ଯେଉଁ ପାଗ ଦେଖିକିରି ରିଲିଫ୍ ମଧ୍ୟ ଘୋଷଣା କରିଦେଇଛନ୍ତି। ସ୍କୁଲ କଲେଜ ମଧ୍ୟ ଛୁଟି ଘୋଷଣା କରିଦେଇଛନ୍ତି। କିନ୍ତୁ ଏପରିକି କିଛି କିଛି ଯାହା ସ୍ଥାନରେ ଅଧିକରୁ ଅଧିକ ବର୍ଷା ମଧ୍ୟ 2 3 ଦିନ ହେଲାଣି ଲାଗି ରହିଛି। ଏହା ପରିବର୍ତ୍ତେ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ବନ୍ୟା ପ୍ରତି ଲୋକଙ୍କୁ ସତର୍କ ସୂଚନା ମଧ୍ୟ ଦିଆଯାଉଛି ଓଡ଼ିଶା ସରକାରଙ୍କ ତରଫରୁ। ଯାହା 3 ଦିନ ଧରି ବର୍ଷା ହେବା ସମ୍ଭାବନାରେ ସବୁ ହୀରାକୁଦ ଉପର ମୁଣ୍ଡରେ ମଧ୍ୟ ବର୍ଷା ହେବାର ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ଯାହାକି ହୀରାକୁଦ ମଧ୍ୟ ଆଜି 8ଟି ଗେଟ୍ ଖୋଲିଛି। ଏହିପରି ହୀରାକୁଦ 8ଟି ଗେଟ୍ ଖୋଲିବା ଦ୍ୱାରା ମହାନଦୀ ଏବେ ସଙ୍କଟାତ୍ମକ ଅବସ୍ଥାରେ ରହିଛି। ଏପରିକି ସାରା ରାଜ୍ୟରେ ମଧ୍ୟ ବନ୍ୟାର ସମ୍ଭାବନା ଦେଖାଯାଉଛି। ବନ୍ୟା ଓ ବାତ୍ୟାକୁ ରିପୋର୍ଟ କରିକିରି କଲେକ୍ଟର ମାନେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମେ ବାତ୍ୟା ଏବଂ ବନ୍ୟାର ସବୁକିଛି ଯୋଗାଇ ଦେବୁ ଏବଂ ସରକାରଙ୍କର ନିୟମ ଯେ ସବୁକିଛି ଯେଉଁମାନେ ସମୁଦ୍ର ପାଖାପାଖି ଅଞ୍ଚଳ ଏରିଆରେ ରହିଛନ୍ତି, ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ। ଏହିପରି ପବନ ମଧ୍ୟ କିଛି ଆଶଙ୍କା ରହିଛି, ଯାହା ଛତିଶଗଡ଼ରେ ମଧ୍ୟ ବର୍ଷା ହେଉଛି। ଏଇ ବର୍ଷା ହେବାର କାରଣରୁ ହୀରାକୁଦରେ ଆଜି 8ଟି ଗେଟ୍ ଖୋଲିଛି। ଖୋଲିବା ଦ୍ୱାରା ଏବେ ବନ୍ୟା ସମ୍ପୂର୍ଣ୍ଣ ଦେଖାଯାଉଛି ଓଡ଼ିଶା ପ୍ରତି। ଏପରି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଡିପ୍ ଡିପ୍ରେସନ୍ ନେବାକୁ ଗତି କରୁଛି। ଏହିଭଳି ଓଡ଼ିଶା ପାଣିପାଗ ସୂଚନା କେନ୍ଦ୍ରର ରିପୋର୍ଟ କରିଛନ୍ତି ଯେ ଓଡ଼ିଶା ପ୍ରତି କିଛି ବି କ୍ଷୟକ୍ଷତି ନାହିଁ। କିନ୍ତୁ ଯଦି ଆଉ ଏପରି ଅଧିକ ବର୍ଷା 48 ଘଣ୍ଟା ଆହୁରି ବର୍ଷିବ, ଏଇ 48 ଘଣ୍ଟା ଭିତରେ ଯଦି ଅଧିକ ବର୍ଷା ହୋଇ ଲାଗି ରହେ, ତାହେଲେ ବନ୍ୟାର ଆଶଙ୍କା ମଧ୍ୟ ସମ୍ମୁଖୀନ କରିବାକୁ ଓଡ଼ିଶାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲ୍ ତରଫରୁ ଆପଣ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏମିତି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।